आगे से इस तरह की मज़ेदार वीडियो को देखने के लिए हमारे चैनल को सब्सक्राइब कीजिए और सबसे पहले वीडियो देखने के लिए नीचे दिए हुए घंटी बटन को दबाइए। ପଦାକୁ ଆସିଲା ଆଉ ଏକ ଏକ୍ସକ୍ଲୁସିଭ ରିପୋର୍ଟ। ଧରା ପଡ଼ିଲେ ଏଞ୍ଜେଲ ପ୍ରିୟା ଓରଫ ସୁକୁଟି ସୁକୁମାରୀ ସାହୁ। ଦୀର୍ଘ କିଛି ଦିନ ଧରି ଫେସବୁକରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବା ଏହି ଏଞ୍ଜେଲ ପ୍ରିୟା ଖୁବ୍ କମ୍ ଦିନରେ ଫେସବୁକରେ ସୃଷ୍ଟି କରିଥିଲେ ଆଲୋଡ଼ନ ଏବଂ ସାଉଁଟି ନେଇଥିଲେ ଅନେକ ରସିକିଆ ଟୋକାଙ୍କ ମନ ଏବଂ ଭଲ ପାଇବା। କିଛି ଦିନ ମଧ୍ୟରେ ଫ୍ରେଣ୍ଡ ଲିଷ୍ଟ 5000 କ୍ରସ୍ କରି ଫଲୋଅର୍ସ ମାନଙ୍କ ସଂଖ୍ୟା ବଢିବାରେ ଲାଗିଥିଲା। ତାଙ୍କର ସେ ଲାକ୍ମେ ଆଉ ଲୋରିଏଲ ବୋଳା ଓଠକୁ ଦେଖି ଟୋକାମାନେ ନିଜ ଭାରସାମ୍ୟ ହରାଇ ତାଙ୍କ ପାଇଁ ବାୟା ହେଇ ବୁଲୁଥିଲେ। ଏହାର ଫାଇଦା ଉଠାଇ ଟୋକାମାନଙ୍କୁ ରଖୁଥିଲେ ସେ ରାତି ରାତି ଅନିଦ୍ରା, ଯାହା ଫଳରେ ଟୋକାମାନଙ୍କ ପାଠ ପଢା ଚୁଲି ମଧ୍ୟରେ ପ୍ରବେଶ କରିବା ସହ ଲାଗୁଥିଲା ସବୁ ପେପରରେ ବ୍ୟାକ୍। ତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ଟୋକାମାନେ। ନିଜକୁ କଣ୍ଟ୍ରୋଲ ନ କରି କରି ପକାଉଥିଲେ ତାଙ୍କୁ ପ୍ରପୋଜ। କିନ୍ତୁ ଏଞ୍ଜେଲ ପ୍ରିୟା ସମସ୍ତଙ୍କ ପ୍ରେମ ନିବେଦନକୁ ପାଦରେ ଏଡ଼ାଇ ଦେଉଥିଲେ। ଏଞ୍ଜେଲ ପ୍ରିୟାଙ୍କର ଏହି ପ୍ରତାରଣା ସାଜିଥିଲା ଟୋକାମାନଙ୍କ ପାଇଁ କାଳ। ଅନେକ ଦୁବ ଘାସରେ ଦୌଡ଼ି ଦେଇ ସୁଇସାଇଡ୍ କରୁଥିଲେ ତ ଆଉ କେତେକ ଡାଏରୀ ମିଲ୍କ ଚକୋଲେଟ ଖାଇ ରାସ୍ତା କଡ଼ରେ ଗଡୁଥିଲେ। ଏତିକିରେ ତାଙ୍କ ମନ ଶାନ୍ତି ହେଇନଥିଲା। ଖାଲି ଏତିକି କଥା ନୁହେଁ, ଦୀର୍ଘ ଦିନ ଧରି ଟୋକାମାନେ ତାଙ୍କ ପେଟରୁ କାଟି ତାଙ୍କ ଫୋନରେ ରିଚାର୍ଜ ମଧ୍ୟ କରି ଆସୁଥିଲେ। କିନ୍ତୁ ଟୋକାମାନଙ୍କର ଏଇ ବଡ଼ ସାକ୍ରିଫାଇସ୍ କ୍ରମେ ଆନ୍ଦୋଳନର ମୋଡ଼ ନେଇଥିଲା। ଘଟଣା ଏତେ ତୀବ୍ର ହୋଇଥିଲା ଯେ ଘଟଣା ରାତାରାତି ଯାଇ ପହଞ୍ଚି ଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ। ଘଟଣାର ତଦନ୍ତ ପରେ ନରେନ୍ଦ୍ର ମୋଦି ଶେଷରେ ଫେସବୁକରେ ଆଧାର ଲିଙ୍କ କରିବା ଅନିବାର୍ଯ୍ୟ ବୋଲି ଘୋଷଣା କଲେ। ତାହାପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଶୁଣି ଟୋକାମାନଙ୍କ ସ୍ଲିପର ତଳୁ ବାଲି ଖସି ଯାଇଥିଲା। ଏଞ୍ଜେଲ ପ୍ରିୟା ଆଉ କେହି ନଥିଲେ, ଥିଲେ ଡୁଙ୍ଗୁରିପଦା ଗାଁର ଗନ୍ଧିଆ ସାହୁଙ୍କ ଝିଅ ସୁକୁଟି ସୁକୁମାରୀ ସାହୁ। ତାପରେ ଘଟଣାର ନିଷ୍ପତ୍ତି ପରେ କେସ୍ ଯାଇଥିଲା ସୁପ୍ରିମକୋର୍ଟ ନିକଟକୁ। ମାନ୍ୟବର ଅଦାଲତ ଦଫା 43.5 ଅନୁଯାୟୀ ଏଞ୍ଜେଲ ପ୍ରିୟା ଓରଫ ସୁକୁଟି ସୁକୁମାରୀ ସାହୁଙ୍କୁ ସବୁଦିନ ପାଇଁ ଫେସବୁକରୁ ନିଲମ୍ବିତ କରିଥିଲେ ଏବଂ ତାଙ୍କ ଆକାଉଣ୍ଟକୁ ଜବତ ମଧ୍ୟ କରିଥିଲେ। ଏହାକୁ ନେଇ ଟୋକାଙ୍କ ମନରେ ଦୁଃଖର ପାହାଡ଼ ଖସି ପଡ଼ିଥିଲେ ମଧ୍ୟ ସେମାନେ ନିଜ ଛାତିରେ ତୁଳା ରଖି ସବୁ କିଛି ସହି ଯାଇଥିଲେ। ହୁଳୁହୁଳିପୁରରୁ କ୍ୟାମେରାମ୍ୟାନ ବୈଶୀଙ୍କ ସହ ମୁଁ ଦେବୀ ପ୍ରସାଦ, ଖଚ ଖଚ ଟିଭି।